ପୁତ୍ର ଶିଶିର, ପୁତ୍ର ତୁଷାର, ଆସ। ଆଜ୍ଞା ଗୁରୁଦେବ। ତୁମମାନଙ୍କର ଶିକ୍ଷା ସମ୍ପୂର୍ଣ୍ଣ ହୋଇଯାଇଛି ବତ୍ସ। ତୁମେମାନେ ଆନନ୍ଦ ମନରେ ଘରକୁ ଯାଇପାର। ଗୁରୁଦେବ, ଆପଣ ଦକ୍ଷିଣା ମାଗନ୍ତୁ। ନା ବତ୍ସ, ଦକ୍ଷିଣାର କିଛି ଆବଶ୍ୟକତା ନାହିଁ। ମୁଁ ତୁମ ଶିକ୍ଷାରେ ବହୁତ ସନ୍ତୁଷ୍ଟ। ନା ଗୁରୁଦେବ, ଆପଣ ଦକ୍ଷିଣା ମାଗନ୍ତୁ। ଯଦି ତୁମେମାନେ ଏତେ ଆଗ୍ରହୀ, ତାହେଲେ ଗୋଟିଏ କାମ କର, ମୋ ପାଇଁ ଗୋଟିଏ ଶୁଖିଲା ପତ୍ର ଆଣ, ବୁଝିଲ? କିନ୍ତୁ ମନେ ରଖ, ଏମିତି ଏକ ଶୁଖିଲା ପତ୍ର ଆଣିବ ଯାହା କାହାରି ଦରକାରରେ ଆସୁନଥିବ। ଆଣିପାରିବ ମୋ ପାଇଁ? ଆଜ୍ଞା ଗୁରୁଦେବ। ଆଚ୍ଛା, ଠିକ ଅଛି। ତୁମେମାନେ ବର୍ତ୍ତମାନ ପ୍ରସ୍ଥାନ କର। ଆରେ, ଆମେ ତ ଗୁରୁଦେବକୁ ସୁନା ଟଙ୍କା ଦେବୁ କହିଲୁ, ହେଲେ ବି ସେ ସାମାନ୍ୟ ଶୁଖିଲା ପତ୍ର ଆଣି କହିଲେ। ଚାଲ, ଗୁରୁଦେବଙ୍କ ଆଜ୍ଞା। ଆରେ ତୁଷାର, ଦେଖେ କେତେ ଗୁଡାଏ ପତ୍ର ଗଦା ହେଇଛି। ଚାଲ ଚାଲ, ନେବା। ଆରେ ବାବୁ, ଆକୁ ନିଅ ନା। ମାଉସୀ, ଆପଣ ଏ ପତ୍ର କଣ କରିବେ? ଆକୁ ଜାଳିକି ମୁଁ ଖୁଦ ଯାଉ କରି ଖାଇବି। ମୁଁ ତ ବୁଢୀଟା। ଓହୋ ମାଉସୀ, ଆମେ ଆସୁଛୁ। ଭାଇ, ଆପଣ ଏ ପତ୍ର କଣ କରିବେ? ଜାଳିକି ପାଉଁଶ କରିଲେ ଏଟା କ୍ଷେତରେ ଲଗାଇଲେ ଭଲ ଫସଲ ହବ, ସାର। ଓହୋ, ଆମେ ଆସୁଛୁ। ଆରେ ମଉସା, ଆପଣ ଏ ପତ୍ର କଣ କରିବେ? ଗୁଣ୍ଡ କରିକି ସିଝେଇକି ଛାଣିକି ପିଇଲେ ସବୁ ରୋଗ ଭଲ ହେଇଯିବ। ଓହୋ। ଆରେ ଝିଅ, ତମେ ଏ ପତ୍ରର କଣ କରିବ? ମୁଁ ଘରକୁ ନେଇ ଟଲା ଆଉ ଖଲି ତିଆରି କରି ବିକିବି। ପଇସା ମିଳିଲେ ମୋ ମା ପାଇଁ ଔଷଧ ଆଣିବି। ଓହୋ। ଆରେ ତୁଷାର, ଆମକୁ ତ ଆମେ ତ ସବୁ ଆଡ଼େ ଖୋଜି ସାରିଲୁଣି, ଆମକୁ କେଉଁ ବି ପତ୍ର ମିଳିଲାନି ଯାହା କାମରେ ଆସୁନଥିବ। ଚାଲ, ଆଗକୁ ଯିବା। ତୁଷାର, ଦେଖେ କେତେ ବଡ଼ ଜଙ୍ଗଲ। ଏଇଠି କେତେ ଗୁଡ଼ାଏ ପତ୍ର ଗଦା ହେଇଛି। ଚାଲ ଚାଲ, ନେବା। ଆରେ, ଏ ତ ଚଢ଼େଇ ନେଇଗଲା, ଯାହା ବସା ତିଆରି କରିବ ବୋଧେ। ଆରେ ତୁଷାର, ଦେଖେ ନାଳରେ ପାଣି ବହୁଛି, ପତ୍ରରେ ପିମ୍ପୁଡ଼ି ଯାଇ ଖୁଦ ନେଉଛନ୍ତି। ଆମକୁ ତ କେଉଁଠି ବି ପତ୍ର ମିଳିଲାନି। ଚାଲ, ଗୁରୁଦେବ ପାଖରେ ଯିବା। କ'ଣ ହେଲା ବତ୍ସ, ତୁମମାନଙ୍କୁ ପତ୍ର ମିଳିଲା? ନା ଗୁରୁଦେବ। ତମେ ସବୁଆଡ଼େ ଖୋଜିଲ? ହଁ ଗୁରୁଦେବ। ହେଲେ ଗୋଟିଏ ବି ପତ୍ର ପାଇଲନି? ନା ଗୁରୁଦେବ। କ'ଣ ସବୁ ଯାକ ପତ୍ର ସମସ୍ତଙ୍କ କାର୍ଯ୍ୟରେ ହିଁ ଆସୁଛି? ହଁ ଗୁରୁଦେବ। ବାহ, ମୁଁ ତୁମମାନଙ୍କ ଶିକ୍ଷାରେ ବହୁତ ସନ୍ତୁଷ୍ଟ ପୁତ୍ର, ବହୁତ ସନ୍ତୁଷ୍ଟ। ତୁମେମାନେ ଉଚିତ ଶିକ୍ଷା ପାଇଛ। ତୁମେମାନେ ମୋତେ ଗୁରୁ ଦକ୍ଷିଣା ଦେଇପାରୁନ ଭାବି ଦୁଃଖ କରନି। ଏହା ହିଁ ତୁମର ପ୍ରକୃତ ଶିକ୍ଷା। ଚିନ୍ତା କର, ସାମାନ୍ୟ ଶୁଖିଲା ପତ୍ରଟିଏ ଯଦି ଏତେ ଲୋକଙ୍କର ସାହାଯ୍ୟରେ ଆସୁଛି, ତୁମେ ତ ମଣିଷ ଜନ୍ମ ପାଇଛ। ଯାଅ, ତୁମେ ଜଗତର ଉଦ୍ଧାର କର, ସମସ୍ତଙ୍କର ମଙ୍ଗଳ କର। ଯାଅ ବସ, ଯାଅ, ନିଜ ଜୀବନକୁ ଲୋକଙ୍କ ସେବା ପାଇଁ ଉତ୍ସର୍ଗିତ କରିଦିଅ, ଯାଅ। ତଥାସ୍ତୁ ବତ୍ସ, ସୁଖରେ ରୁହ, ମଙ୍ଗଳ ହଉ।